ନମସ୍କାର ଦୋସ୍ତ, ମୁଁ ଗୋବିନ୍ଦା ଆପଣମାନଙ୍କ ଜିକେ ୟୁନିଭର୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଜ ନିଜର ସପରିବାର ସାଙ୍ଗରେ ହସରେ ଖୁସିରେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କିବୋ କ୍ରିପ୍ଟୋ କଏନ୍ କେମିତି ୱିଡ୍ରଲ୍ କରିବା ଶିଖି ନେବା। ପଳେଇ ଆସିଛି, ଦେଖନ୍ତୁ, ମୋ ମୋବାଇଲ କିବୋ ଆପ୍ଲିକେସନଟା ବର୍ତ୍ତମାନ ଓପେନ୍ କରି ନେଉଛି। ତ ଦେଖନ୍ତୁ, କିବୋ ଆପ୍ଲିକେସନଟା ମୁଁ ଓପେନ୍ କରି ନେଉଛି। ଆପଣ ସେ ଓପେନ୍ କରି ନେବେ। ତ ଦେଖନ୍ତୁ, ଏଇଠି I D password ମାଗୁଛି। ତ I D password ମୁଁ ଜଣଙ୍କର ଖୋଲିକି ନେଉଛି। ତ I D password save କରିକି ରଖିଛି, ଆପଣମାନେ ନିଜର ଏଣ୍ଟର କରିକି ଆପଣ ଖୋଲି ନେବେ। ତ ଦେଖନ୍ତୁ, ଏମିତି ଗୋଟେ ପପ୍ ଅପ୍ ମେସେଜ୍ ଗୋଟେ ପଳେଇ ଆସିଲା। ତ ସେ ପପ୍ ଅପ୍ ମେସେଜକୁ ଆମେ କାଟିଦେବା। ପପ୍ ଅପ୍ ମେସେଜରେ କ୍ଲୋଜ୍ କରିକି କାଟିଦେବା। ତ ଦେଖନ୍ତୁ, ଆମର ଡ୍ୟାସବୋର୍ଡ଼ଟା ପଳେଇ ଆସିଲା। ତ ମେନ୍ ପାର୍ଟ ଆମର ଡ୍ୟାସବୋର୍ଡ଼ଟା ପଳେଇ ଆସିଛି। ତ ଦେଖନ୍ତୁ, ଆମେ ନନ୍ ଷ୍ଟେକେବଲ୍ କଏନ୍ ଆମେ କେମିତି ଟ୍ରାନ୍ସଫର୍ କରିପାରିବା ବା ଆମେ ୱିଡ୍ରଲ୍ କରିପାରିବା, ସେ ଉପରେ ଆମେ ଦେଖି ନେବା। ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଜଣ ଆଜ୍ଞାଙ୍କର ମୁଁ ଖୋଲିକି ରଖିଛି। ତ ତାଙ୍କର ବର୍ତ୍ତମାନ ଏତିକି କଏନ୍ ଅଛି। ଦେଖନ୍ତୁ, 4.9797 ଅଛି। ସେଥିରେ ତାଙ୍କର ନନ୍ ଷ୍ଟେକେବଲ୍ କ୍ୟାସ୍ କଏନ୍ ଅଛି। ତ ଆମେ ଯଦି ଚାହିଁବା ଜଣକୁ କେମିତି ଆମେ ଟ୍ରାନ୍ସଫର୍ କରିପାରିବା, ତ ପ୍ରଥମେ ଆମେ ଟ୍ରାନ୍ସଫର୍ କେମିତି କରିବା, ସେଇଟା ଆମେ ଶିଖି ନେବା। ତ ଦେଖନ୍ତୁ, ମାନେ ଟ୍ରାନ୍ସଫର୍ ମିନ୍ସ ଆପଣ ନାହିଁ ଯେ ସେଇଠି ଟ୍ରାନ୍ସଫର୍ କଲା ପରେ ଯାଇକି ଆପଣ ବ୍ୟାଙ୍କ ପାସବୁକ୍ ୱିଡ୍ରଲ୍ କରିପାରିବେ, ସେଇଟା ନୁହଁ। ତ ବର୍ତ୍ତମାନ ମନେ କରନ୍ତୁ, ଆପଣ ନିଜେ ଯଦି କେ ୱାଇ ସି ଯଦି କରିଦେଇଛନ୍ତି ବୋଲେ ପୁରା ଡାଇରେକ୍ଟ ଆପଣ ବ୍ୟାଙ୍କ ଆକାଉଣ୍ଟକୁ ଓପେନ୍ କରି ନେଇପାରିବେ। ମନେ କରନ୍ତୁ, ଆପଣଙ୍କର ଯଦି କିବୋରେ ଆପଣଙ୍କର କେ ୱାଇ ସି ଅପଡ଼େଟ୍ କରିନାହାନ୍ତି, ଆପଣଙ୍କର ନନ୍ ଷ୍ଟେକେବଲ୍ କଏନ୍ ଅଛି, କ୍ୟାସ୍ କଏନ୍ ଅଛି, ତ ଆପଣ ଡାଇରେକ୍ଟ ଉଠେଇ ପାରିବେ ନାହିଁ। ଯେହେତୁ ଆପଣ ଉଠେଇ ପାରିବେ ନାହିଁ, ସେଇଥିପାଇଁ ଆପଣ କ'ଣ କରିବେ? ଅନ୍ୟ କାହାର ହେଲେ, ନିଜର ସାଙ୍ଗର କି ସାଥିର କି ଆପଣଙ୍କର ସିନିୟର, ଯାହାର ବି କେ ୱାଇ ସି କରିଛନ୍ତି, ତ ତାକୁ ଆପଣ ଆପଣଙ୍କର ନନ୍ ଷ୍ଟେକେବଲ୍ କ୍ୟାସ୍ କଏନ୍ଟା ଆପଣ ଟ୍ରାନ୍ସଫର୍ କରିବାର ଅଛି। ଯେହେତୁ ଆମକୁ ଏଇଟା 15 ଦିନକୁ ଥରେ ଲାଖି ଟ୍ରାନ୍ସଫର୍ କରିବା ପାଇଁ ଦେଉଛନ୍ତି, ଆଉ ସେଇ ଟାଇମ୍ ଭିତରେ ଯଦି ଆପଣ ୱିଡ୍ରଲ୍ ଯଦି କରୁନାହାନ୍ତି, ମିନ୍ସ ସେଇଟା ଆପଣଙ୍କର ଲ୍ୟାପ୍ସ ହେଇଯିବ। ତ ଆମକୁ cash coin, non ଷ୍ଟେକେବଲ୍ cash coin ଉଠେଇବାକୁ ଗଲେ ଆମକୁ ମାସକୁ 6 ଦିନ ଆମକୁ ଟାଇମ୍ ଦେଉଛି, ଯେଉଁଟାକି 13, 14, 15 ଆଉ 28, 29, 30, ଏମିତି ଆମର ଦୁଇଥର, ମାସକୁ ଦୁଇଥର ଉଠେଇବା ପାଇଁ ଦେଉଛି। ତ ଏଇଟା ଯଦି ଆମେ 15 ତାରିଖ, 15 ଦିନ ଭିତରେ ଯଦି ଉଠେଇବା ନାହିଁ ବୋଲେ ଏଇଟା ଆମର ଲ୍ୟାପ୍ସେସନ୍ ହେଇଯିବ। ମନେ କରନ୍ତୁ, ଆପଣଙ୍କର ଏଇ ନନ୍ ଷ୍ଟେକେବଲ୍ କ୍ୟାସ୍ କଏନ୍ ଯଦି ଆପଣଙ୍କର 200 ଟଙ୍କାରୁ ଯଦି କମ୍ ଅଛି, ତ ସେଇଟା ଆପଣଙ୍କର କ୍ୟାରି ଫରୱାର୍ଡ଼ ହେଇଯିବ ନେକ୍ସଟ ୱିଡ୍ରଲ୍କୁ। ଯଦି ଆପଣଙ୍କର 200ରୁ ଅଧିକ ଅଛି, ତା ମାନେ ଆପଣଙ୍କୁ ବାଧ୍ୟରେ ଆପଣ ୱିଡ୍ରଲ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କର ସେଇଟା ଲ୍ୟାପ୍ସେସନ୍ ହେଇଯିବ। ତ ଚାଲନ୍ତୁ, ଆମେ କେମିତି ଟ୍ରାନ୍ସଫର୍ କରିବା, ଆମର ଆକାଉଣ୍ଟରୁ ଅଲଗା ଆକାଉଣ୍ଟକୁ ଆମେ କେମିତି ଟ୍ରାନ୍ସଫର୍ କରିପାରିବା, ତ ସେଇଟା ଦେଖିନେବା। ତ ଦେଖନ୍ତୁ ଦୋସ୍ତ, ମୋବାଇଲର ଲେଫ୍ଟ ସ୍କ୍ରିନ୍କୁ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଦେଖାଯାଉଛି। ତ ସେଇ ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିନେବା। ତ ଦେଖନ୍ତୁ, ଆପଣ ଏଠି କ୍ଲିକ୍ କରିନେଲେ ତ ଆମର ମାଇ ଅପସନ୍ ଖୋଲିଗଲା। ତ ସେଇଥିରେ ଆପଣଙ୍କୁ କିବୋ ଜେନୋଲୋଜି, ତାପରେ କିବୋ ଲୋକାଲ୍ ଏକ୍ସଚେଞ୍ଜ ଦେଖାଗଲା। ତ କିବୋ ଲୋକାଲ୍ ଏକ୍ସଚେଞ୍ଜରେ ଆପଣଙ୍କୁ ଦ୍ୱିତୀୟ ନମ୍ବରରେ ଦେଖନ୍ତୁ, ଟ୍ରାନ୍ସଫର୍ କଏନ୍ସ ଆସୁଛି। ତ ଦୋସ୍ତ, ଏଇ ଟ୍ରାନ୍ସଫର୍ କଏନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଯିବ। ତ ଦେଖନ୍ତୁ, ଏଠି ଖୋଲିଗଲା। ତ ଦୋସ୍ତ, ଏଇଠି ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟ ନମ୍ବର ମାଗୁଛି। ଆକାଉଣ୍ଟ ନମ୍ବର ମାନେ ଆପଣ ଯାହାକୁ ପଠେଇବା ପାଇଁ ଚାହୁଁଛନ୍ତି, ତାଙ୍କର ଆକାଉଣ୍ଟ ନମ୍ବରଟା ଏଠି ଆପଣ ଏଣ୍ଟର କରିବେ। ତ ଦେଖନ୍ତୁ, ମୋର ଗୋଟେ ମୋର ସାଙ୍ଗର ମୁଁ ଜଣଙ୍କର ଇଏ କରିକି ଆକାଉଣ୍ଟଟା ଏଣ୍ଟର କରୁଛି। S B ତ ଦେଖନ୍ତୁ ଦୋସ୍ତ, ମୁଁ ତାଙ୍କର ଆକାଉଣ୍ଟ ନମ୍ବରଟା ମୁଁ ପକାଇ ଦେଇଛି। ତ ତାଙ୍କର ନାଁ ତା ତଳକୁ ଶୋ କରିବ। ତ ଦେଖନ୍ତୁ ଦୋସ୍ତ, ତାର ତଳକୁ ଆପଣଙ୍କୁ କଏନ୍ସ ଦେଖାଉଛି, କଏନ୍ସ, ପ୍ରଡ଼କ୍ଟ କଏନ୍ସ ଦେଖାଉଛି। ତ ଏଇଥିରେ ଆପଣ ଦେଖନ୍ତୁ, ଏଇଥିରେ ଆପଣଙ୍କୁ ପୁରା ଛୋଟିଆ ଗୋଟେ ଏରୋ ଗୋଟେ ଦେଖାଉଛି। ତ ସେ ଏରୋରେ କ୍ଲିକ୍ କରନ୍ତୁ। ସେ ଏରୋରେ କ୍ଲିକ୍ କଲେ ଆପଣଙ୍କୁ ନନ୍ ଷ୍ଟେକେବଲ୍ କ୍ୟାସ୍ କଏନ୍ ଆପଣଙ୍କୁ ଦେଖେଇବ। ତ ଆପଣ ତାକୁ ସିଲେକ୍ଟ କରି ନିଅନ୍ତୁ। ତ ସିଲେକ୍ଟ କରିନେଲେ, ତ ତା ତଳକୁ ଆପଣଙ୍କୁ ଦେଖନ୍ତୁ, ପୁରା ଟୋଟାଲ୍ କଏନ୍ସ ଟୁ ଟ୍ରାନ୍ସଫର୍ ପଚାରୁଛି। ଆପଣ କେତେ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଆକାଉଣ୍ଟରେ କେତିକି ଅଛି, ତ ସେଇଟା ଏଇଠି ଥରେ ଆପଣ ଉପରେ ଟିକେ ଦେଖି ନିଅନ୍ତୁ। ଆପଣଙ୍କର କ୍ୟାସ୍ କଏନ୍ କେତେ ଅଛି? 4.9797 ଅଛି। ତ ବର୍ତ୍ତମାନ ଏଇଠି ଆପଣ ଏଣ୍ଟର କରିଦିଅନ୍ତୁ 4.9797। ତ ଏଣ୍ଟର କରିନେଲେ। ତ ଦେଖନ୍ତୁ ଦୋସ୍ତ, ତଳକୁ ଟିକେ ଓହ୍ଲେଇ ଦେବେ। ଓହ୍ଲେଇଲା ପରେ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ ଉପରେ ଆପଣଙ୍କ ସବମିଟ୍ ବଟନ୍ଟା ଶୋ କରୁଥିବ। ତ ଏଇ ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିଦେଲି ମୁଁ। ଦେଖନ୍ତୁ, ଆପଣଙ୍କ "are you confirm" ମାଗୁଛି। ଆପଣ ପ୍ଲିଜ୍ କନଫର୍ମ କରନ୍ତୁ ବୋଲି ପଚାରୁଛି। ତ ଆପଣ କନଫର୍ମ ଜାଗାରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ମୁଁ କ୍ଲିକ୍ କରିନେଲି। ଦେଖନ୍ତୁ, ମୋର ସକ୍ସେସଫୁଲ୍ ହେଇଗଲା। ତ ସକ୍ସେସଫୁଲ୍ ହେଇଗଲା। ତ ଏଇଠି ଆପଣ ଓକେ ମାରିଦିଅନ୍ତୁ। ଓକେ ହେଇଗଲା। ତ ଏଇଟା ହେଲା ଆମର କେମିତି ଆକାଉଣ୍ଟରୁ ଟ୍ରାନ୍ସଫର୍ କରିବା ଅନ୍ୟ ଆକାଉଣ୍ଟକୁ, ଏଇଟା ଆମେ ଜାଣିନେଲେ। ତ ବର୍ତ୍ତମାନ ଆମର ନିଜର ଆକାଉଣ୍ଟରେ ଆମେ କେମିତି ପଇସା ନେଇବା, କେମିତି ଟ୍ରାନ୍ସଫର୍ କରିବା ବା କେମିତି ୱିଡ୍ରଲ୍ କରିବା, ଚାଲନ୍ତୁ ଆମେ ସେଟା ବି ଦେଖି ନେବା। ତ ଦୋସ୍ତ, ପ୍ରଥମେ ଆପଣ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିକି ନିଅନ୍ତୁ। ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରି ନିଅନ୍ତୁ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଆପଣ ମାଇ ଡାସବୋର୍ଡ଼କୁ ଯାଆନ୍ତୁ। ମାଇ ଡାସବୋର୍ଡ଼କୁ ଯାଇକି ଆପଣ ଏଠି ଦେଖିପାରିବେ। ଆଚ୍ଛା, ଆଉ ଗୋଟେ ଦୋସ୍ତ, ଏଠି ତ ଆସିଲା, ଆପଣଙ୍କର ଟ୍ରାନ୍ସଫର୍ କଏନ୍ଟା ତାଙ୍କୁ ଗଲା ନା ନାହିଁ, ସେଇଟା ବି ଆପଣ ଜାଣିପାରିବେ। ତ ଏଇଠି ଆପଣ କିବୋକୁ ଯାଆନ୍ତୁ। ଆଉ ଥରେ କିବୋକୁ ଯାଇକି ଆଉ ଥରେ ଏଠି ଚେକ୍ କରନ୍ତୁ, ଯେଉଁଟାକି ଅଛି ଆପଣଙ୍କର କଏନ୍ ଟ୍ରାନ୍ସଫର୍ ହିଷ୍ଟ୍ରି। ଏଇ କଏନ୍ ଟ୍ରାନ୍ସଫର୍ ହିଷ୍ଟ୍ରିରେ ଆପଣ ଯାଇକି ଆପଣ ଟଚ୍ କରନ୍ତୁ। ଏଇଠି ଆପଣଙ୍କୁ ଶୋ କରିବ। ଦେଖନ୍ତୁ ଦୋସ୍ତ, 30/12/2022 ଏବଂ ରାତି 21 ଘଣ୍ଟା 11 ମିନିଟ୍ 35 ସେକେଣ୍ଡ ବେଳକୁ କଏନ୍ ଟ୍ରାନ୍ସଫର୍ ହେଇଛି। କେତେ କଏନ୍ ଟ୍ରାନ୍ସଫର୍ ହେଇଛି, ଟିକେ ଦେଖି ନିଅନ୍ତୁ ଦୋସ୍ତ। ଦେଖିଲେ, ଆମେ ଟ୍ରାନ୍ସଫର୍ କଲୁ 4.9797। ତ ଦେଖିଲେ, ଏମିତି ଆପଣ ଦେଖିପାରିବେ, ଆପଣ କ୍ୟାସ୍ କଏନ୍ ଟ୍ରାନ୍ସଫର୍ ହେବାଟା, କେଉଁ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଲେ, କେମିତି କଲେ, ତାଙ୍କ ପାଖରେ ପହଞ୍ଚିଲା ନା ନାହିଁ, ଏଇଟା ଆପଣଙ୍କ ପାଖରେ ଗୋଟେ ହିଷ୍ଟ୍ରି ରହିଲା। ଚାଲନ୍ତୁ, ପୁଣି ଆଉ ଥରେ ଆମେ ଥ୍ରୀ ଲାଇନ୍କୁ ଟଚ୍ କରିନେବା ଆଉ ମେନ୍ ଡାସବୋର୍ଡ଼କୁ ଯିବା। ତ ଦେଖନ୍ତୁ, ଆମର ଡାସବୋର୍ଡ଼କୁ ପଳେଇ ଆସିଲେ ଦୋସ୍ତ। ତ ଆମର ନିଜର ଆକାଉଣ୍ଟକୁ କେମିତି ଆମର କ୍ୟାସ୍ଟା ଆମର ଆକାଉଣ୍ଟକୁ କେମିତି ଆମେ ଏକ୍ସଚେଞ୍ଜ କରିପାରିବା ବା ସେଲ୍ କରିପାରିବା, ତ ତାର ପାଇଁ ବୋଲେ ଦେଖନ୍ତୁ, ଆମର ଏଠି ଅଛି କିବୋର ଲୋକାଲ ଏକ୍ସଚେଞ୍ଜଟା ଅଛି, ଯେଉଁଟାକି ନିଜର ଏକ୍ସଚେଞ୍ଜ। ୟାର ମାଧ୍ୟମରେ ଆମେ ଏଇଠି ଯଦି ଆମେ ଆକାଉଣ୍ଟ ଟ୍ରାନ୍ସଫର୍ କରିବା ମିନ୍ସ ଅଟୋମେଟିକ୍ ଆମର ବ୍ୟାଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ଚାଲନ୍ତୁ, ମୁଁ କିବୋ ଏକ୍ସଚେଞ୍ଜକୁ କ୍ଲିକ୍ କରି ନେଉଛି। ତ ଦେଖନ୍ତୁ ଦୋସ୍ତ, କିବୋ ଲୋକାଲ ଏକ୍ସଚେଞ୍ଜ କ୍ଲିକ୍ କଲେ ଆପଣଙ୍କୁ ଏଠି ତିନିଟା ଅପସନ୍ ଦେଖେଇବ: transfer coin, direct selling non stakeable coins, direct selling weekly non stakeable coins। ଦୋସ୍ତ, ଏଇଥିରୁ ଆମେ ଯେଉଁଟା ଟ୍ରାନ୍ସଫର୍ କଏନ୍ ଦେଖାଯାଉଛି, ସେ ଟ୍ରାନ୍ସଫର୍ କଏନ୍ରେ ଆପଣ ସେଠି କରିପାରିବେ, ସେଠି ଉଠେଇ ପାରିବେ ନାହିଁ। ଏଇ ଟ୍ରାନ୍ସଫର୍ କଏନ୍ ଯେହେତୁ ତାର ଫାଇଦା ନେବାର ଅଛି ମିନ୍ସ ଆପଣଙ୍କୁ କମ୍ପାନୀର ଏବେ ବର୍ତ୍ତମାନ ଲଞ୍ଚ କରୁଛି, ମେଗା ମାର୍ଟ ଲଞ୍ଚ କରୁଛି, ଡେଣ୍ଟିଷ୍ଟ ମାନେ ତାର ଲଞ୍ଚ କରୁଛି, ଓଲା, ଉବେର, ଯେକୌଣସି ଗାଡ଼ି ବୁକିଂ କଲେ ମିନ୍ସ ଆପଣ ସେଥିରେ ଆପଣ ଟ୍ରାନ୍ସଫର୍ କଏନ୍ କରିକି ତାର ବେନିଫିଟ୍ଟା ନେଇପାରିବେ। ବର୍ତ୍ତମାନ ଆମ ଆକାଉଣ୍ଟକୁ କେମିତି ଆମର ଇଏ କ୍ୟାସ୍ଟା ନେବା, କ୍ୟାସ୍ କଏନ୍ ଯାକ ଆମେ ନେବା, ତ ବର୍ତ୍ତମାନ ଆପଣ ସିଲେକ୍ଟ କରି ନିଅନ୍ତୁ ଡାଇରେକ୍ଟ ସେଲିଂ ନନ୍ ଷ୍ଟେକେବଲ୍ ଅପସନ୍କୁ। ତ ଦେଖନ୍ତୁ ଦୋସ୍ତ, ମୁଁ ଏଠି କ୍ଲିକ୍ କରିକି ନେଉଛି। କ୍ଲିକ୍ କରି ନେଲା ପରେ ଆପଣଙ୍କୁ ଦେଖେଇବ ଦୋସ୍ତ, ସବମିଟ୍ ବଟନ୍ଟା ଆପଣଙ୍କୁ ଶୋ କରୁଛି। ତ ସବମିଟ୍ ବଟନ୍ରେ ଆପଣ ଟଚ୍ କରି ନିଅନ୍ତୁ ବା କ୍ଲିକ୍ କରି ନିଅନ୍ତୁ। ଦୋସ୍ତ, ଏଇଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେବାର ଏଇଟା କୌଣସି ବଡ଼ କଥା ନୁହଁ ଦୋସ୍ତ। ଏଇଠି ପୁରା ଇଜି ପ୍ରୋସେସଟା। ଆପଣ ଯେହେତୁ ଆଗରୁ କେୱାଇସି କମ୍ପ୍ଲିଟ୍ କରିଛନ୍ତି, ସେଇଥିପାଇଁ ଆପଣଙ୍କୁ ଏଇଠି କିଛି କରିବାର ନାହିଁ। ଖାଲି ଓନ୍ଲି ପରେ ଆପଣ ସବମିଟ୍ କରିଦେଲେ ଆପଣଙ୍କର ଆକାଉଣ୍ଟକୁ ପଳେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ହେଲା ଆମେ ସବମିଟ୍ ମାରିଲେ। ସବମିଟ୍ ମାରିଲା ପରେ ଆପଣଙ୍କୁ କନଫର୍ମ ମେସେଜ୍, କନଫର୍ମଟା ଗୋଟେ ପଚାରୁଛି। ତ ସେଇଠି ଆପଣ କନଫର୍ମ କରିନିଅନ୍ତୁ। କନଫର୍ମ କରିଦେଲେ ତ ଟିକେ ୱେଟ୍ କଲା ପରେ ଦେଖନ୍ତୁ ଦୋସ୍ତ, ଆପଣଙ୍କର ଟୋଟାଲ୍ କଏନ୍ ସୋଲ୍ଡ ମାନେ ବିକ୍ରି ହେଇଗଲା। ହେଲା, ସେଲ୍ ମାନେ ତ ନାହିଁ, ସୋଲ୍ଡ କିଣିଦେଲେ ବୋଲି, ଆପଣ ବିକ୍ରି କରିଦେଲେ ବୋଲି ଆପଣଙ୍କୁ ଦେଖାଉଛି। ତ ତାକୁ ଆପଣ ଓକେ ମାରିକି କ୍ଲୋଜ୍ କରି ନିଅନ୍ତୁ। କ୍ଲୋଜ୍ କରିଦେଲି। ତ ଦୋସ୍ତ, ଏମିତି ଆପଣଙ୍କର ନିଜର ବି ନନ୍ ଷ୍ଟେକେବଲ୍ କ୍ୟାସ୍ କଏନ୍କୁ ଆପଣ ୱିଡ୍ରଲ୍ କରିବେ। ତ ଏଇଟା ଆପଣଙ୍କୁ minimum 3 to 4 days ଭିତରେ ଆପଣ ଆକାଉଣ୍ଟକୁ ପଳେଇ ଆସିବ। ତ ଦୋସ୍ତ, ଏଇଟା ଆପଣଙ୍କର ସବମିଟ୍ ହେବାଟା କନଫର୍ମ ହେଇଛି କି ନାହିଁ ଆପଣ ଜାଣିବା ପାଇଁ ବୋଲେ ଆପଣ ଗୋଟେ 5-10 ମିନିଟ୍ ଆପଣ ୱେଟ୍ କରନ୍ତୁ। ୱେଟ୍ କଲା ପରେ ଆପଣ ଆଉ ଥରେ ପୁଣି କିବୋ ଏକ୍ସଚେଞ୍ଜକୁ ଯିବେ। କିବୋ ଏକ୍ସଚେଞ୍ଜକୁ ଯାଇକି ଆଉ ଥରେ ଯଦି ଆପଣ ସବମିଟ୍ କରୁଛନ୍ତି, ମିନ୍ସ ଆପଣଙ୍କର ପୁରା ଡାଟାଟା ପଳେଇ ଆସିବ। ତ ଦେଖନ୍ତୁ ଦୋସ୍ତ, ମାନେ 2-3 ମିନିଟ୍ ପରେ ଆପଣ ମୋର ଯାହାର କରେଇଲି, ସବମିଟ୍ କଲି, ତ ତାଙ୍କର ପୁରା ଡିଟେଲ୍ସ ଏମିତି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ, ପ୍ୟାନ୍ କାର୍ଡ଼ ସାଙ୍ଗରେ ପୁରା ପୁରା ଡିଟେଲ୍ସ ତାଙ୍କର ପଳେଇ ଆସିଲା। କେଉଁ ବ୍ୟାଙ୍କକୁ ଯିବ ଆଉ କେବେ ଯିବ, ସେଇଟା ସବୁ ପଳେଇ ଆସିଲା। ଦୋସ୍ତ, ଏହିପରି ଭାବରେ ଆପଣ ମଧ୍ୟ ନିଜର ନନ୍ ଷ୍ଟେକେବଲ୍ କଏନ୍ ଆପଣ ୱିଡ୍ରଲ୍ କରିପାରିବେ। ତା ସାଙ୍ଗରେ ଆପଣ ଯାହାକୁ ଚାହୁଁଛନ୍ତି ତାକୁ ପଠେଇ ପାରିବେ। ଆଶା କରୁଛି ଦୋସ୍ତ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣ ବହୁତ ଭାବରେ ଭଲ ଭାବରେ ଶିଖିପାରିଥିବେ ଆଉ ନିଜର ଟିମ୍କୁ ମିଶା ଶିଖାନ୍ତୁ। ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓଟା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହି ପ୍ରକାର ଟେକ୍ନିକାଲ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍